ଆପଣ ସମସ୍ତେ ବାଥରୁମ ଭିତରକୁ ଆସନ୍ତୁ ମୁଁ କଣ କଣ କରେ ସେଟା ବି ଛାଡ଼ିବେ ତାହେଲେ ମୁଁ ଆମ ତରଫରୁ ସବୁ କହିଦେଇଛୁ ସେ ଦି ଦିନ ମାଗିଛନ୍ତି ତାଙ୍କ ଅତଲା ଦେବେ ସେ କିଏ 2 ଦିନ ଟାଇମ ମାଗିଛି ଆମ ନାଇଁ ଆପଣଙ୍କ ନାଁରେ ଯୋଉ ଧର୍ମ ଚେଞ୍ଜ କରିବା କଥା ଆଲିଗେସନ ଆସୁଛି ଆପଣ ତାକୁ ହତ୍ୟା କରିବା ପାଇଁ ଉଦ୍ୟମ ମଧ୍ୟ ହେଇଛି এই বিষয়ে মা বি মোর কথা টক টু হার প্লিজ ভালো হবো ନାଇଁ ଆପଣ କହୁନା ମୁଁ ଅଭିଯୋଗ ଦେଇନି ନା ନାଇଁ ନାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରିଥିଲେ ଟର୍ଚର ଟକ୍ ଟୁ କରିଥିଲେ ମାଇ ମଦର ନା ମାନେ ଆପଣ କହୁନାହାନ୍ତି ଆପଣଙ୍କ ନାଁରେ ମିଛ ଆଲିଗେସନ ମିଛ ଆଜ୍ଞା ହଁ ମିଛ ଯୋଉ ଧର୍ମ ଚେଞ୍ଜ କରିବା କଥା କିସ କହୁଛ ସେ ବାପ୍ତିଜମ ବି ନେଇ ନାହାନ୍ତି ଆମ ସବୁ ଧର୍ମକୁ ଭଲ ପାଉ ମୋର ଭଜନ ଆପଣ ଶୁଣିଲେ ଆଜ୍ଞା ମୁଁ ସବୁ ଗାଇଲି ନା ନାହିଁ ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ ବିଲକୁଲ ନାହିଁ କାହିଁକି ପ୍ରେସର କରିବି କାହିଁକି ପ୍ରେସର କରିବି ଆପଣ 10 ଲକ୍ଷ ଟଙ୍କା ଥରେ 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି ଆପଣ କୁହନ୍ତୁ ହଁ ମୁଁ କିଏ ଆଜ୍ଞା ଆପଣ ମୁଁ କିଏ ଆପଣ କୁହନ୍ତୁ କିଏ ଆମେ ମୋ ନାଁ କିଏ ମୋ ନାଁ କଣ କହୁନାହାନ୍ତି ଆପଣ ଆପଣ ମାନଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ବହୁତ ଖୁସିରେ ଅଛି 10 ଲକ୍ଷ କଣ କରିବୁ ଆଜ୍ଞା ଆପଣ ଟଙ୍କା ମାଗିନାହାନ୍ତି ସବୁ ମିଛ ବିଲକୁଲ ଆଜ୍ଞା ମିଛ ଆରେ यार କାହିଁ ମାରିବି ମର୍ଡର ନା କଣ ନାଇଁ ଆପଣ ଏତେ ପରେ ଯେ ଆପଣଙ୍କର ମାନେ ମ୍ୟାରେଜ ଲାଇଫ ଠିକ ଠାକ ଥିଲା ହଠାତ୍ କଣ ଏମିତି ଇସ୍ୟୁ ହେଲା ଯେ ଆପଣଙ୍କ ୱାଇଫ ଆସିକି ଥାନାରେ ହାଜର ହେଲେ ଏମିତି ଆପଣଙ୍କ ନାଁରେ ଆଲିଗେସନ ଦେଲେ ରୁହନ୍ତୁ ହଁ କୁହନ୍ତୁ ମୁଁ ଆପଣଙ୍କୁ ସେଇ 2 ଦିନ ମୋ ଡିସିଜନ ମୁଁ ଦେଇ ଦେଇଛି ଦି ଦିନର ଡିସିଜନ ମୁଁ 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ ଆନ୍ସର ଦେବି ନା ଆପଣ 2 ଦିନ ସେମାନେ ମୋର ପର୍ସନାଲ ମ୍ୟାଟର ଏଟା ହଁ ଆପଣ ଏଟାକୁ ପୁରା ଚାରିଆଡେ ଫେଲେଇବେ ତାହେଲେ ଗୋଟେ କାମ କରନ୍ତୁ ଆପଣ ସମସ୍ତେ ବାଥରୁମ ଭିତରକୁ ଆସନ୍ତୁ ମୁଁ କଣ କଣ କରେ ସେଟା ବି ଛାଡ଼ିବେ ତାହେଲେ ପରିବାର ପାରିବାରିକ ଜିନିଷ ଆପଣ ଜର୍ଣ୍ଣାଲିଷ୍ଟ ପଢାନ୍ତୁନି ଆପଣ ଆପଣଙ୍କର ଥାନା ଅଭିଯୋଗ ମୁଁ ତ କରିନି ନା ଆପଣଙ୍କ ନାଁରେ ଆଲିଗେସନ ଅଛି ଆପଣଙ୍କ ନାଁରେ ଆଲିଗେସନ ଅଛି ସତ କି ମିଛ କହିକି ମିଛ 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 ସରଲା ତ ଥ୍ୟାଙ୍କ ୟୁ ଆପଣ ମାନଙ୍କ ଭଲ ପାଇବା ଆଶୀର୍ବାଦ ଟିକେ ରହୁ ଆମେ ଆପଣଙ୍କୁ କୋଅପରେଟ କରୁଛୁ ଆପଣ କାହିଁକି ଆପଣ ଦେଖେଇଦେଲେଣି